सरकार पिल्ला मानको पई स्पेशल व्यवस्था करछती आ स्पेसिफिक जो माने ट्रैवल एरिया रे रहउछती हैं तांके पिल्ला माने किमिति बढ़िया रे रहिबे बढ़िया रे खाइबे बढ़िया रे माने बड़ो हेबे पाठ पढ़िबे बड़ मनुष्य हेबे बुझिपारलेनि सिंपल वर्ड रे कहिया गले सशक्त ओडिसा रो आम सरकार बढ़िया स्वप्न देखिथिले से स्वप्न स्वप्न रे रहि जायछि आपण एबे कहबे कि सबुदिन त तमे कंप्लेन नै कासे आज कोन बड़ कथा आज एथि पई बड़ कथा जे जो मानक पई मु कंप्लेन मात्र नै कि आछि तांके बहुत छोट छुआ निजे देखत এই যে জায়গা আপনার দেখলে এইটা হচ্ছে নবরঙ্গপুর ঘটনা মাত্র কুনি কুনি ছুয়া গুড়াক ঠিক সে খাইয়াকু ন পাইকি কি অবস্থার অছন্তি দেখন্তু আজ্ঞা আজি যোডি যোডি আপনাকু নেকি যাবে নি আপন খালি তাটেকা মারিকি রইজে আজ্ঞা আমি খালি ভাবুছে কি না না সবু ঠিকঠাক আজ্ঞা এডি কিছি ঠিকঠাক নাই যোডি এমিদি সরিষ বুনি দেবে যোডি সরিষ পড়িব সেঠি অপব্যবস্থা কোডু আপনাকু দেখেবি ই তো আরম্ভ মাত্র আগুকু চালন্তু ଆଜ୍ଞା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେରେ ଫାଷ୍ଟ ନାଁଟା ନବରଙ୍ଗପୁରରେ ଆସୁଛି ଯେ ଏଠି କୁନି ପିଲାମାନେ କୁପୋଷଣର ଶିକାର ହେଇଛନ୍ତି ଆଗକୁ ଚାଲନ୍ତୁ ଆହୁରି ଆମ ଆଡ଼ର କଥା ତ ନ କହିବା ଭଲ ଯେତିକି ସୁନ୍ଦର ଚିକି ଚିକି ତାଠୁ ବେଶୀ କଷ୍ଟ କ'ଣ ପାଇଁ କହିଲେ ଆମ ସାରଙ୍କର ବଡ଼ ଆଜ୍ଞାଙ୍କର ଗାଁ ନା ତେଣୁକରି ସେଠି ଯୋଉ ଲୋକମାନେ ଅଛନ୍ତି କି ରାସ୍ତାଘାଟ ହଉ ଲୋକମାନେ ହଉ ଏତେ ଜାଗ୍ରତ କରିକି ଅଛନ୍ତି ଆପଣ ଭାବି ପାରିବେନି ଏତେ ଖୁସି ଏତେ ଖୁସି ଏତେ ଖୁସି କୋଉଠି ରଖିବି ଆଜ୍ଞା ଖୁସିରେ ପୁରା ପାଚିଗଲା ମୁଁ ନା କ'ଣ ଅଣ୍ଡା ଦେଖୁନା ଆଜ୍ଞା ଆମର ସେଇଠି ସ୍କୁଲରେ ଯୋଉ ଅଣ୍ଡା ମିଳୁନି ତାର ଅବସ୍ଥା ଦେଖନ୍ତୁ ଆମ ସାରଙ୍କ ଅଞ୍ଚଳ ତ ସେଥିପାଇଁ ଟିକେ ବେଶୀ ଖୁସି ଆଉ ମାତ୍ର ଏମିତି ଖୁସି ଯେ ଖୁସିରେ ପାଚି ଯାଉଛି ମୁଁ ନୋକ କହିଲେଣି ଶୁଣୁନାହାନ୍ତି ଏତେ ଏତେ ଟଙ୍କା ଏ ଜିଲ୍ଲାକୁ ଆସୁଥିଲେ ମଧ୍ୟ ଗୋଟିଏ ସୂର୍ଯ୍ୟର ସୂର୍ଯ୍ୟାଦର ଅସ୍ତ ଭିତରେ କୋଟି କୋଟି ଟଙ୍କା ବିଲ୍ ହେଉଛି ବିଭିନ୍ନ ବିଭାଗର କାହିଁକି ବିକାଶ ହୋଇପାରୁନାହିଁ କାହିଁକି ଛୁଆମାନେ ମରୁଛନ୍ତି କାହିଁକି ଶିକ୍ଷାର ମାନ୍ୟତା ବଢ଼ିପାରୁନାହିଁ ବାରମ୍ବାର 5T ସ୍କୁଲ ଗୁଡ଼ା ତିଆରି ହେଲେ ମଧ୍ୟ ଶିକ୍ଷାରେ କାହିଁକି ଗୁଣାତ୍ମକ ମୂଲ୍ୟ ବୃଦ୍ଧି ହେଉନି ଏ ପରୀକ୍ଷାରେ ତାର କାରଣ ହେଉଛି ସରକାରଙ୍କର ନିଘା ନାହିଁ ସରକାର ପ୍ରଶାସନ ହେଉ ବା ରାଜ୍ୟ ସରକାର ହେଉ ବା ଏ ଜିଲ୍ଲାର ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନେ ହୁଅନ୍ତୁ ବା ରାଜନେତା ହୁଅନ୍ତୁ ସେମାନଙ୍କର କି ଯୋଜନା କି ଫଳପ୍ରଦ ହେଉଛି ତାର ଉପରେ ଏମାନଙ୍କର ନିଘା ନାହିଁ ଆଜ୍ଞା ଇଏ ତ ଅଣ୍ଡ୍ରା ପିଲା ସେ ଯାହା କହିବେ ତାଠୁ ଆହୁରି କଷ୍ଟଦାୟକ କଥା ମାଇ ପିଲାମାନେ କହିବେ କ'ଣ ପାଇଁ ତାଙ୍କେ ଜାଣିଛନ୍ତି ନା ତାଙ୍କ ପିଲାକୁ ସେମାନେ ଅଙ୍ଗନବାଡ଼ିରେ ଛାଡ଼ିକି ଯାଉଛନ୍ତି କିସ ଖାଇବେ କିନ୍ତି ରହିବେ କିସ ପାଠ ପଢ଼ିବେ ତାଙ୍କେ ବେଶୀ ଜାଗ୍ରତ କରିବେ ନାଇଁ ଇଏ ଆଉ ସିଏ ତ ବେଶୀ ଭଲ କଥା କହିପାରିବେ ଶୁଣିବେ ନା ଆଉ ଟ୍ରାଇବାଲ ଏରିଆରେ ଯାଇକି ଯେତେବେଳେ କାମ କରୁଥିଲୁ ସେମାନେ ତାଙ୍କର ଗୋଟେ ଥିଲା କି ତାଙ୍କର ନିଜର ଗୋଟେ ପ୍ରିମେଟିଭ୍ ଫୁଡ୍ ହ୍ୟାବିଟ୍ସ ଥିଲା କ'ଣ ନା ମାଣ୍ଡିଆ ଛତୁଆ ପେଜ ତୋରାଣୀ ଏସବୁ ଖାଉଥିଲେ ତ ଧୀରେ ଧୀରେ କ'ଣ ହେଲାଣି ନା ଆମେ ଯେଉଁ କହୁଛନ୍ତି ଡେଭଲପମେଣ୍ଟ ଆଡ଼କୁ ଏତେ ସେମାନେ ମାଡ଼ିଗଲେଣି ସେମାନେ ଭାବୁଛନ୍ତି ଯଦି ମୁଁ କାଳେ କହିଦେବି ମୁଁ ମାଣ୍ଡିଆ ଖାଇକି ଆସିଛି ଆର ଲୋକଟା ହସିଦେବ କି ସିଏ ଗୋଟେ ମୋତେ ଖରାପ ଭାବିଦେବ କି ତ ଏଇ ଯେଉଁ ଟେଣ୍ଡେନ୍ସିଟା ରହୁଛି ତ ସେଇଟାକୁ ଆମକୁ ତାଙ୍କୁ ଦୂର କରିବାର ଅଛି କି ଯେଉଁ ଟ୍ରାଇବାଲର ଯେଉଁ ନଲେଜ୍ ଅଛି ପ୍ରିମେଟିଭ୍ ନଲେଜ୍ ଅଛି ପ୍ରିମେଟିଭ୍ ହ୍ୟାବିଟ୍ସ ଅଛି ତ ସେଗୁଡ଼ାକ ନିଶ୍ଚିତ ଭାବରେ ତାଙ୍କର ଜେନେରେସନ୍ ଟୁ ଜେନେରେସନ୍ ସେଟା ପ୍ରୋଗ୍ରେସିଭ୍ ହବା କଥା କିନ୍ତୁ ଆମେ ସେଟା ଦେଖୁଛନ୍ତି ସେଟା ପ୍ରୋଗ୍ରେସିଭ୍ ହେଉନାହିଁ ଆଜ୍ଞା ଖାଲି ବରଙ୍ଗପୁର କି ନବରଙ୍ଗପୁର ନାଇଁ ବା ଏମିତିକି ନୟାଗଡ଼ ଆଉ ବଲାଙ୍ଗୀର ସବୁଠି ଆଜ୍ଞା ଏଇ କୁପୋଷଣର ଶିକାର ରହୁଛନ୍ତି କୁନି କୁନି ପିଲାମାନେ ଏଥିପାଇଁ କି ମାତ୍ର ମ୍ୟାଡ଼ାମ୍ ଯେମିତି କହିଲେ ଆଜିକାଲିକା ପିଲାମାନେ ତାଙ୍କେ ଅପଡ଼େଟ୍ ହେଇକି ଦୁନିଆ ସହିତ ତାଙ୍କେ ନାଚ ମାଡ଼ୁଛି ମୁଁ ମାଣ୍ଡିଆ ଖାଇଛି କହିବି କି ପିଚି ତୋରାଣୀ ପିଚି କହିବି ତାଙ୍କେ ସରମ ଲାଜ ଲାଗିବ ବୋଲି ସେ ବାବଦରେ ସେ ଖାଇବା ଗୁଡ଼ା ନ ଖାଇକି ଯେଉଁଟାକି ତାଙ୍କର ଛୋଟବେଳୁ ତାଙ୍କ ବାପା ମା' ଖାଇ ଖାଇ ଆସିଛନ୍ତି ତାଙ୍କ ଜେନେରେଟିକ୍ରେ ସେଇଟା ଅଛି ସେମାନେ ଖାଇବେ ଯେଉଁଟା ନ ଖାଇବାରୁ ବି ତାଙ୍କୁ କୁପ୍ରୋଷଣ ହେଉଛି ଆପଣ ବି ଏଇଟା କହୁଛନ୍ତି କିନ୍ତୁ ତା'ପରେ ଆଜ୍ଞା ମୁଁ ଭୁଲ ଥିଲେ ବି ଗୋଟେ କଥା କହୁଛି ଜଣେ ମୋ ମନରେ ମାତ୍ର ଆସିବାର ବୋଇଲେ କେବେ ଯଦି ଆପଣ ଚିନ୍ତା କରୁଛନ୍ତି ଯେ ଏଇସବୁ ଗୁଡ଼ାକ ନ କରିବାରୁ ତାଙ୍କେ କୁପ୍ରୋଷଣର ଶିକାର ହେଉଛନ୍ତି କେବେ ଆପଣ ସେମାନଙ୍କୁ ଯାଇକି ସର୍ଭେ କରିକି ସେମାନଙ୍କୁ ବୁଝେଇଛନ୍ତି ସେମାନଙ୍କୁ କେବେ ଟ୍ରେନିଂ କରିଛନ୍ତି ଏମିତି କରନ୍ତୁ ଏମିତି କରନ୍ତୁ ନାହିଁ ଏମିତି କଲେ ଆପଣଙ୍କ ପିଲା କୁପୋଷଣର ଶିକାର ହେବ ନାହିଁ ଆପଣ ଯାଇକି କେବେ ବୁଝେଇଛନ୍ତି ଆଜ୍ଞା ଏମିତି ବି ହେଇଛି ପାଞ୍ଚ ମାସର ପିଲା ହଉ କି 5 ବର୍ଷର ପିଲା ହଉ
ଜନ୍ମ ହଉ ହଉ ବି ହଉ ଏ କୁପୋଷଣର ଶିକାର ହେଇ ପିଲାମାନେ ମରି ଯାଉଛନ୍ତି। ତା ପାଇଁ ମତେ ଲାଗେ ଯଦି ସେମାନେ ଆମମାନଙ୍କ ଭଳିଆ ଏତେ ଅପଡେଟ୍ ହେଇଥାନ୍ତେ, ସେମାନେ ସବୁ ବିଷୟରେ ଜାଣିଥାନ୍ତେ, ସେତେ ସେମାନେ ସେତିକି ଚାଲାକ ଚତୁର ହେଇଥାନ୍ତେ, ହୁଏତ ତାଙ୍କ ପିଲାମାନେ ଆଜି କୁପୋଷଣର ଶିକାର ହେଇନଥାନ୍ତେ। ଆମେ ଏଠି କ'ଣ କରିବା? ଆଟଲିଷ୍ଟ ଏତିକି ତ ଯାଇ ତାଙ୍କେ ଟ୍ରେନିଂ, ଯେମିତି ତୁମର ଗୋଷ୍ଠୀ କଲାବେଳକୁ କେମିତି ତୁମେ ନବ ସେଇଟା, ସୁଧ ନବ ଏତିକି ଟଙ୍କା ନବ, ଗୁରୁବାରରେ ଦେଇଦେବ, ଯେମିତି ଟ୍ରେନିଂ କରିଦେଉଛ ସେମିତି ଯାଇକି ଟିକେ ତାଙ୍କେ ବି ଟ୍ରେନିଂ କର। ପିଲାକୁ ଏଇଟା ଖାଇବାକୁ ଦିଅ, ପିଲାକୁ ସେମିତି ବଞ୍ଚାଅ, ପିଲାକୁ ସକାଳେ ଏଇଟା ଦିଅ, ସନ୍ଧ୍ୟାବେଳେ ସେଇଟା ଦିଅ, ଖାଲି ଦୋଷ ଥୋପି ଦେବ। ଅଙ୍ଗନବାଡ଼ି ଦିଦି ମାନେ ଅନ୍ୟ ଘରକୁ ଭଡ଼ା ଦେଇକି ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ, ଏବଂ ସେମାନେ କ'ଣ କରୁଛନ୍ତି, ପୁଷ୍ଟି ଖାଦ୍ୟ ବି ସେମାନଙ୍କୁ ସଠିକ୍ ଭାବରେ ପାଇପାରୁନାହାନ୍ତି, ଯାହାକି ପୁଷ୍ଟି ଯେଉଁଟା ଖାଦ୍ୟ ବଞ୍ଚିତ ଅଛନ୍ତି ସେଇଟା ମଧ୍ୟ ଆମ ପଞ୍ଚାୟତ ବହୁତ ତାଣମା ପଞ୍ଚାୟତରେ ଆଜିକୁ 4 ଗାଁରେ ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ। ଆମେ ପିଲାକୁ ଛାଡ଼ୁଛୁ, ତାଙ୍କ ଦିଦି ହେଇକି ମଧ୍ୟ କେଉଁଦିନ ପିଲାର ଦାୟିତ୍ୱ, ଆଜି ଖାଇଲା କି ନ ଖାଇଲା, ଆଜି କେମିତି ଆସିଲା ତାହା ବୁଝୁନାହାନ୍ତି କି ଆସୁନାହାନ୍ତି। ମୁଣ୍ଡା ଛତୁଆ ବି ଭଲସେ ବାଣ୍ଟିବେନି, ଡେଟ୍ରେ 1ରେ କି 2ରେ କି 3ରେ ଏମିତି ବାଣ୍ଟୁନାହାନ୍ତି, ସେମିତି ଚଳିବନି, କରିବାକୁ ତ ପଡ଼ିବ, ଯଦି ନ କରିବି ଚାନ୍ଦିନୀ ଆପଣଙ୍କୁ କହିବ, ହେଲା ନା?